କୁହ ସାଇକେଲ ପାଇକି ଆଜି କେତେ ଖୁସି? ବହୁତ ଖୁସି ବହୁତ। ମାନେ ମୁଁ ସକାଳେ ଗୋଟେ ବାଣ ଫୁଟିଲା ମୁଁ କହିଲି ଗୋଟେ ଗ୍ୟାସ୍ ନେଇ ଫୁଟିଗଲା କି ଆଇ ତମ ସାଇକେଲ ଧୁଆ ହଉଛି କେତେ ଖୁସି କାହିଁକିନା ମୁଁ ଚଲେଇବିନି କାହିଁକିନା ଗାଡି ଦରକାର ନାଇଁ କି ସଇଲା ଆରେ ହେ ଆରେ ରଙ୍ଗ ଦେଇକି କଳା ଦେଖା ପଡିଗଲାଣି ଥାଉ ଥାଉ ଦିଅନି ଦିଅନି ସରିଲା ଆଉ ଦବନି ପୂଜା ସରିଲା ଆରେ ୟେଲୋ କଲର ଟା ଭଲ ଲାଗୁଛି ନା ପୂଜା ମୁଁ କଣ କହୁଥିଲି କହିଲ ଏଇ ସାଇଡ୍ ରେ ୟେଲୋ ଦେଇଦିଅନ୍ତୁ ଭଲ ଲାଗନ୍ତା ଏଇ ଯୋଉ ପିଙ୍କ ନା ପୁରା ମସ୍ତ ଦେଖାନ୍ତା ହଁ ଲାଗି ଆସିନି ଆମର ଦିଟା ମିସ୍ତ୍ରୀ येलो कलर टा देले मस्त लाଗୁଛି ନା ବଢିଆ ଦେଖାଉଛି ଗୋଟେ ବେଶୀ ହେଇଗଲା ନା କଣ ରେଟ୍ଟା ହଁ ହଁ କିଛି ନାହିଁ ହଁ ଭଲ ଲାଗେ येलोटा ଏତିକି ଥିଲେ ଭଲ ଲାଗିଥାନ୍ତା येलोଟା ଦେଇଥିଲେ ତ ଦିଆ ହବ ନା ଏମିତି ଥାଉ ଏତିକିରେ ୟେଲୋ କେତେ ମୋ ଢେର ଅଛି ପୁରାଟା ୟେଲୋ କଲର୍ ରହନ୍ତାନି ଭଲ ଲାଗିବନି ଏଇଠି ଏତିକି ତ ହେଇଯିବ ନା ଅଙ୍କଲ୍ ଏଇଟା ହବନି କି ହବନି ପିଙ୍କ ଟା ନ ଦେଇକି येलोଟା ଦେଇଥିଲେ କେମିତି ହନ୍ତା ରେଡ୍ ୟେଲୋ ଅଲଗା ଏଇଠି ହ୍ୱାଇଟ୍ ଉପରେ ହ୍ୱାଇଟ୍ ରେ ଡିଜାଇନ୍ କରିଦେଲେ ହନ୍ତା ୟେଲୋଟା ସେମିତି ନର୍ମାଲ ଛାଡ଼ି ଦିଅନ୍ତୁ ଭଲ ନା ଏଇଠୁ ଏତିକି ବର୍ଡର କରିଦେଲେ ଡିଜାଇନ୍ ମୁଁ କହୁଛି ଏଇ ଯୋଉ ମାନେ କଣ କହିଲ ସେଇ ଯୋଉ ଅଧା ରେଡ୍ କୁ ଅଧା ୟେଲୋ ଏମିତି ତଳଟା ଦେଇଦେଲେ ଭଲ ହନ୍ତା ନା ଭଲ ଲାଗେନି ଭଲ ଲାଗେନି ଅଧା ପିଙ୍କ ଅଧା ରେଡ୍ ଅଧା ୟେଲୋ ରେଡ୍ ଦେଇଥାନ୍ତେ ହଁ ରେଡ୍ ଏତିକି ଦେଇକି ତା ତଳେ ପୁରା ୟେଲୋ କରିଦେବେ ପିଙ୍କ ଟା ଦେଖାଯାଉନି ହ୍ୱାଇଟ୍ ଭଳିଆ ଗୋଟେ କାମ କରିବ ଏଇଠି ଏତିକ ୟେଲୋ ମାରିଦବା ଏଇଠି ଏମିତି ଏମିତି ତ ମାରିବେ ଏପଟ ସେପଟ ଯେମିତି ମାରିଲେ ଏପଟେ ମାରିବେ ପିଙ୍କ ଟା ଦେଖା ଯାଉନି ସତ କଥା ରେଡ୍ କଲର ଟା ଦିଅ ସେ ମଝିରେ ରେଡ୍ କଲର ଦିଅ ଆଉ ତଳକୁ ସେଇ ଉପରଟା ୟେଲୋ ଦେଇଦିଅ ନାଇଁ କି ହଁ ପିଙ୍କ ଟା ଦିଅନି ପିଙ୍କ ଟା ଦେଖା ଯାଉନି ଗ୍ଲେଜ ଆସୁନି ନା